ମୋର ପ୍ରଥମ କୋଶ୍ଚିନ୍ ରହିବ ପ୍ରଶାସନ BMC କମିଶନରେଟ୍ ପୋଲିସ ଯେଉଁମାନେ ଖଣ୍ଡଗିରି ଯାତ୍ରା କରୁଛନ୍ତି କରିବା ପାଇଁ ଅନୁମତି ଦେଇଛନ୍ତି। ମୋର ପ୍ରଥମ କୋଶ୍ଚିନ୍, ରାନୀ ପଣ୍ଡାକୁ ବାଦ ଦେଇକି ଯେଉଁ ଆଇଟମ୍ ଡ୍ୟାନ୍ସର ଲଭଲିକୁ ଆଣିକି ସେମାନେ ନଚେଇଲେ କେଉଁ ପ୍ରଶାସନର ନିୟମ ଭିତରେ ଅଛି? ଏମିତି ମୋ ପାଖରେ କ'ଣଟା ଅଭାବ ରହିଗଲା ଯେଉଁଟା ମୋତେ ନ ନେଇ ସେମାନେ ତାଙ୍କୁ ପ୍ରଶୟ ଦେଲେ ନାଚିବା ପାଇଁ? 2 ନମ୍ବର କୋଶ୍ଚିନ୍ ରହିବ, ରାନୀ ପଣ୍ଡା ଡ୍ୟାନ୍ସକୁ ତ ବନ୍ଦ କଲେ, କିନ୍ତୁ ନାଟକକୁ ବନ୍ଦ କରିବାର ସେମାନଙ୍କର କୌଣସି ହକ୍ ନାହିଁ। ଅଶ୍ଳୀଳତାକୁ ସେମାନେ ବ୍ୟାନ୍ କରିପାରିଥାନ୍ତି, ପର୍ଟିକୁଲାର ଆର୍ଟିଷ୍ଟ ଆଉ ଗୋଟେ ପାର୍ଟିକୁ ବ୍ୟାନ୍ କରିବାର କାରଣ କ'ଣ? କ'ଣ ପାଇଁ ସେମାନେ ବ୍ୟାନ୍ କଲେ? ତା ମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର, କଥାବାର୍ତ୍ତା ହେଇକରି କରିଛନ୍ତି ଆପଣମାନେ। ଯଦି ପ୍ରଶାସନ ମୋ ପାର୍ଟିକୁ ନେଲେ, ମୋ ପାର୍ଟିକୁ ଡାକିଲା ନାହିଁ, ମୋତେ ଡାକିଲା ନାହିଁ, ତାହେଲେ ସେ ଯେଉଁ ଅନ୍ୟ ପାର୍ଟିରେ ଯେଉଁ ନଚେଇବା ପାଇଁ କାହା ସାହସରେ, କାହା ପରମିସନରେ ପ୍ରଶାସନ ନଚେଇଛି? ମୋତେ ଟିକେ ପ୍ରଶାସନ ତାର ଆନ୍ସର ଦେଉ। 3 ନମ୍ବର କୋଶ୍ଚିନ୍ ମୁଁ ଗୋଟେ ରଖୁଛି, ଆଜିକା ଡେଟ୍ରେ ବର୍ତ୍ତମାନ ଯେତିକି ଯାତ୍ରା ପାର୍ଟି ପଡ଼ିଛି ସେଠି ସମସ୍ତଙ୍କୁ ଅନୁମତି ଦିଆଗଲା, ଗୋଟେ ଦିନ ପାଇଁ ପ୍ରଶାସନ ମୋତେ ଅନୁମତି ଦେବ କି ଗୋଟିଏ ରାତି ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ କରିବା ପାଇଁ? ସେଠି ଯେତିକି ଯାତ୍ରା ପାର୍ଟି ପଡ଼ିଛି, ପ୍ରକୃତରେ ଯଦି ଯାତ୍ରା ଦର୍ଶକ ରାନୀ ପଣ୍ଡାକୁ ଭଲ ପାଆନ୍ତି, ରାନୀ ପଣ୍ଡାର ନାଟକକୁ ଦେଖିବା ପାଇଁ ଆସିବେ, ସେଠି ଫଇସଲା ହୋଇଯିବ, ମୁକାବିଲା ହୋଇଯିବ। ରାନୀ ପଣ୍ଡାର ନାଟକରେ କ'ଣ ଦମ ଅଛି, କ'ଣ ମହତ୍ଵ ଅଛି ରାନୀ ପଣ୍ଡା ନାଟକରେ? ସେଠି ରାନୀ ପଣ୍ଡା ନାଟକ ରାନୀ ପଣ୍ଡା ପରିବେଷଣ କରିବ, ଅଲଗା ଯାତ୍ରା ପାର୍ଟି ବି ପଡ଼ିଛି, ସେଠି ସମସ୍ତଙ୍କର ଫଇସଲା ହୋଇଯିବ। ଦେଖିବା ଲୋକ କେଉଁଠିକି ଯାଉଛନ୍ତି, ଲୋକ କାହା ନାଟକକୁ ଇଏ କରୁଛନ୍ତି। ମୋତେ ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିବି, ସବୁ ଯାତ୍ରା ପାର୍ଟି ହାତ ବାନ୍ଧିକି ବସିବେ, ତାମାନେ ସେମାନେ ଆଗରୁ ଜାଣିଥିଲେ ଏଇ ଜିନିଷ ହେବ, ରାନୀ ପଣ୍ଡା ଆସିବ ମାନେ ଆମର ସବୁ ବେପାର ମାନ୍ଦା ହୋଇଯିବ। ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ମୁଁ ଗୋଟେ କଥା ମହାରଥୀ ସାର୍ଙ୍କୁ ନେଇକରି ମୁଁ କହିଥିଲି, ଆଜି ବି କହୁଛି, ଆଗରୁ ବି କହିଥିଲି, ଆଗକୁ ବି କହିବି, 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ଯଦି ମହାରଥୀ ସାର୍ଙ୍କର ଅଜାଣତରେ ତାଙ୍କ ପାର୍ଟିରେ ଏଇ ନୃତ୍ୟ ହେଇଛି, ଯଦି ସେ ଜାଣିନାହାନ୍ତି, ଏବେ ତ ଜାଣିଲେ। ମୁଁ ଯେହେତୁ ତାଙ୍କୁ ସମ୍ମାନ କରେ, ଯେହେତୁ ମୁଁ ତାଙ୍କୁ ଭକ୍ତି କରେ, ତାଙ୍କ ପ୍ରତି ମୋ ହୃଦୟରେ ବହୁତ ସାରା ରେସ୍ପେକ୍ଟ ଅଛି, ତାହେଲେ ସେ ମୋତେ ନ୍ୟାୟ ଦିଅନ୍ତୁ। ତାଙ୍କ ପାର୍ଟିରେ ଏଇଟା ହେଇଛି, ଯଦି ତାଙ୍କ ଅଜାଣତରେ ହେଇଛି, ସବୁ ଭୁଲ ପ୍ରଶାସନ BMC କମିଶନରେଟ୍ ପୋଲିସକୁ ମୁଁ ଦେଉଛି। ଆଚ୍ଛା, ଆଉ ଗୋଟିଏ ଜିନିଷ, ଯେଉଁ ଦିନ ପ୍ରଥମ ରାତ୍ରିରେ ଯେଉଁ ଆଇଟମ୍ ଡ୍ୟାନ୍ସର ନୃତ୍ୟ ପରିବେଷଣ କଲେ, ସେଦିନ ମୁଁ ଭାଇରାଲ କରିଥିଲି ସବୁ ମିଡ଼ିଆ ମାଧ୍ୟମରେ, ତା ପରଦିନ ସେ କେମିତି ନେଇ ନଚେଇଲେ, କାହା ସାହସରେ ସେମାନେ ନଚେଇଲେ? ନଚେଇବାର କଥା ସେଠି ନଥିଲା, ଏତେ ଭାଇରାଲ ହେଇଗଲା ପରେ ପୁଣି କାହିଁ ନଚେଇଲେ, କ'ଣ ପାଇଁ ନଚେଇଲେ? କ'ଣଟା ଏମିତି ରାନୀ ପଣ୍ଡା ପାଖରେ କମି ରହିଗଲା ଯେ ସେମାନେ ପ୍ରଶାସନ ମୋତେ ନ ନଚେଇକରି ଆଉ ଗୋଟେ ଆଇଟମ୍ ଡ୍ୟାନ୍ସରକୁ ନଚେଇବାକୁ ପ୍ରଶୟ ଦେଲା? କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ମୋର ସେତିକି ସତ୍ସାହସ ଅଛି, ମୁଁ ସେଭଳିଆ ନାରୀ କମିଶନର ପୋଲିସ ଥାନା ସାମ୍ନାରେ ଯାଇକି କ୍ୟାସେଟ୍ ପକେଇକି ଆଇଟମ୍ ଡ୍ୟାନ୍ସ କରିବି, ମୋର କିଏ ଉଖାଡ଼ିବ ମୁଁ ଦେଖିବି, କିନ୍ତୁ ମୁଁ ସେଭଳିଆ ନାରୀ ନୁହେଁ। କିଛି ପୋଲିସ ଭାଇମାନଙ୍କ ପାଇଁ ସବୁ ପୋଲିସ ପ୍ରଶାସନକୁ ମୁଁ ବଦନାମ କରିବିନି କି ତାଙ୍କ ଇଜ୍ଜତ କା ଫାଲୁଦା ବନେଇବିନି, ସେମାନେ ସିନା ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଲେଣି, କିନ୍ତୁ ମୁଁ ଆଜ୍ଞା ସେମାନଙ୍କର ଇଜ୍ଜତ ମାଟିରେ ମିଶିବାକୁ ଚାହେଁନି। ମୁଁ ଜାଣିଛି କାହାକୁ କେମିତି ବ୍ୟବହାର ଦେଖାନ୍ତି, ମୁଁ ମ୍ୟାନେଜମେଣ୍ଟକୁ ବି ବଦନାମ କରୁନାହିଁ କି କହୁନାହିଁ ତମେ କାହିଁକି ଇଏ କଲ, ତମେ ଯେଉଁ ନଚେଇଲ, ଯେଉଁ ମ୍ୟାନେଜମେଣ୍ଟ ନଚେଇଲେ, ସେ ମ୍ୟାନେଜମେଣ୍ଟକୁ ସାହସ ଦେଇଛି କିଏ? ଯିଏ ଦେଇଛି ମୁଁ ତାକୁ ତ ଦୋଷ ଦେଉଛି, ତ ମୋ କହିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, କର। ଆର ବର୍ଷ ଯେମିତି ପୁରା ତାଣ୍ଡବ ନୃତ୍ୟ କରିଥିଲ ରାନୀ ପଣ୍ଡାକୁ ନେଇକି, ବର୍ତ୍ତମାନ ବି ତାଣ୍ଡବ ନୃତ୍ୟ କର। ନାଇଁ ଯଦି କରିପାରିବନି, ଯେଉଁ ପ୍ରଶାସନ ଉପରେ ଯିଏ ମେନ୍ ହେଡ଼୍ ଲେବୁଲ, ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍,
ନବୀନ ସରକାର ଆପଣଙ୍କୁ ଭୂମିଷ୍ଠ ପ୍ରଣାମ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଯଦି ନାରୀ ପାଇଁ ଇଠି ଯଦି ସୁରକ୍ଷା ନାହିଁ, ନାରୀ ପାଇଁ ଯଦି ନ୍ୟାୟ ନାହିଁ, ଆପଣ ଯଦି ନ୍ୟାୟ ଦେଇପାରୁନାହାନ୍ତି, ଏତେ କୋଟି କୋଟି ଜନତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, କ'ଣ ଏତେ କରିକିରି କିଛି ଲାଭ ନାହିଁ, ସବୁବେଳେ ନିନ୍ଦାର ପାତ୍ର ଆପଣ ହେଉଛନ୍ତି। ମୁଁ ଯଦି ଏଣ୍ଟରଟେନମେଣ୍ଟ କରିକି ନିନ୍ଦାର ପାତ୍ର ହେଉଛି, ଆପଣ ଗୋଟେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ପଦ ଆଜ୍ଞା ଛାଡ଼ି ଦିଅନ୍ତୁ, ରାନୀ ପଣ୍ଡାକୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦିଅନ୍ତୁ, ଦେଖିବା ରାନୀ ପଣ୍ଡା କ'ଣ କରୁଛି। ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଦେଇଛି, ତାହେଲେ ମୋ ନାଁ ରାନୀ ପଣ୍ଡା ନୁହଁ, ମୁଁ ଛାଡ଼ିଦେବି। ଆଉ ଯଦି ସେଗୁଡ଼ା କରିପାରିବେନି, ମୁଁ ଗୋଟେ କାମ କରୁଛି, ପେଟ୍ରୋଲ ନେଇଛି, ଡିଆସିଲ ନେଇକି ଆପଣଙ୍କ ଦୁଆର ମୁହଁକୁ ଯାଉଛି, ସେଠି ମରିଯିବି ଆଉ କ'ଣ। ଆଉ ସାରା ଜୀବନ ତ ମୁଁ ଏମିତି ନିନ୍ଦା ଅପବାଦ ବୋହି ବୋହିକି ତ ମୁଁ ଚାଲିପାରିବିନି ନା, ବାଟରେ ରାସ୍ତାରେ ତ ଚାଲିପାରିବିନି ନା। ଆଜି ଯାତ୍ରା କଳାକାର ମୋତେ ବଦନାମ କରିବେ, କିଛି ମିଡ଼ିଆ ମିଡ଼ିଆ ବଦନାମ କରିବ, ଦର୍ଶକମାନେ ବଦନାମ କରିବେ, ଯାତ୍ରା କଳାକାର ସମସ୍ତେ ମୋତେ କେବଳ ମୋତେ ହିଁ ଟିପା ଲଗେଇବେ, କାହିଁକି ମୋର କ'ଣ, ମୁଁ ହେଉଛି ଓଡ଼ିଶାର ଜଣେ ନାଗରିକ, ମୁଁ ଗୋଟେ ନାରୀ, ତାପରେ ମୁଁ କଳାକାର, ମୁଁ ଗୋଟେ କଳାକାର, କାହିଁକି ସିନେମା ଆଉ ଯାତ୍ରାରେ କ'ଣ ପାଇଁ କୁହାଯାଇଛି କ୍ୟାରେକ୍ଟର ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, କ'ଣ ପାଇଁ ଡ୍ରେସ୍ ଚେଞ୍ଜ ହେଉଛି। ମୁଁ ତ କିଛି ଚୋରି କରିନି, ନାରୀ କରିନି, ମାଳିସିଆରେ ଯାଇ ଧନ୍ଦା କରିନି, ଦେଶଦ୍ରୋହୀ କାମ କରିନି, ନଙ୍ଗଳ ହେଇକି ତ ରୋଡ଼ରେ ଯାଇନି, କାହିଁକି ମୋତେ ଏତେ ବଦନାମ, କ'ଣ ପାଇଁ ମୋତେ ଏତେ ବଦନାମ କରାଯାଉଛି ଏଠି, ମୁଁ କାହାର କ'ଣ କ୍ଷତି କରିଛି, ମୁଁ କେବେ କେଉଁ ଯେଉଁ ଯାତ୍ରା ମଞ୍ଚକୁ ଯାଇଛି, କେଉଁ ଯାତ୍ରା କଳାକାରଙ୍କୁ ମୁଁ ଅସମ୍ମାନ କରେ, ମୋର ତାଙ୍କ ପ୍ରତି ଯେତିକି ଭଲ ପାଇବା ସମ୍ମାନ ଅଛି, ସେମାନଙ୍କର ସେତିକି ମୋ ପ୍ରତି ଅଛି ନାହିଁ, ସମସ୍ତଙ୍କ କଥା କହୁନି, କିଛି ଜଣ କଥା କହୁଛି, ବହୁତ ଜଣ ଅଛନ୍ତି ମୋତେ ସପୋର୍ଟ କରନ୍ତି, ବହୁତ ଯାତ୍ରା କଳାକାର ସପୋର୍ଟ, ବହୁତ ପ୍ରଯୋଜକ ସପୋର୍ଟ, ବହୁତ ମାଲିକ ଯେଉଁ ମ୍ୟାନେଜମେଣ୍ଟ ବି ସପୋର୍ଟ। ମୁଁ ଏତେ ନିନ୍ଦା ଅପବାଦର ପାତ୍ର ସଜେଇକି ଆଜ୍ଞା ମୁଁ ରୋଡ଼ରେ ଚାଲିପାରିବିନି, ମୁଁ ମରିଯିବି ଏମିତି ହେଲେ, ମୋ ଫିଲିଙ୍ଗସ୍ ମୁଁ ଆଉ କେତେ ବୁଝେଇବି ଦର୍ଶକମାନଙ୍କ ଆଗରେ, ମୁଁ ବହୁତ କିଛି କରିକି ଦେଖେଇ ସାରିଲେଣି, ଆପଣ ଏମାନେ ଏମିତି କରିଦେଉଛନ୍ତି ଯେ ଦର୍ଶକମାନଙ୍କ ହୃଦୟରେ ମୋ ପ୍ରତି କେବଳ ଘୃଣା ହିଁ ନେଇ ଆସୁଛନ୍ତି। ମୁଁ କ'ଣ ଅପରାଧ କରିଛି ମୋତେ କୁହନ୍ତୁ। ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଲେ, ହେମନ୍ତ ରଥ ସାର୍ ଆପଣଙ୍କୁ ବି ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ, ଆପଣ ବର୍ଷରେ ଥରେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ରାନୀ ପଣ୍ଡା ପାଇଁ ହାଇଲାଇଟ୍। ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ, ଆପଣ କ'ଣ କହିଲେ, କହିଲେ କି ଗଣ ଦୁଷ୍କର୍ମ ରେପ୍ ମର୍ଡ଼ର ଯାହା ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ, ଯାହାର ରେପ୍ କରିବାକୁ ତ ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସିଏ ପରମା ଭଉଣୀ କାହିଁ ରେପ୍ କରୁଛନ୍ତି। ମୁଁ ଗୋଟେ କଥା କହିବି ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାଇ ଉଠେଇ ଦେବେ କି, ଉଠେଇ ଦିଅନ୍ତୁ ଦେଖିବା, ଉଠେଇ ଦିଅନ୍ତୁ ରାନୀ ପଣ୍ଡାକୁ ଟୋଟାଲ। ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ିଦେଉଛି, ଟୋଟାଲ ଆର୍ଟିଷ୍ଟ ଲାଇନ୍ ଛାଡ଼ିଦିଅନ୍ତି, ଛାଡ଼ିଦେଉଛି। ଆପଣ ଗୋଟେ କାମ କରନ୍ତୁ, ମାସ ପୁରିଲେ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଆଜ୍ଞା ମୁଁ ସେଇଭଳିଆ ମେଣ୍ଟେନ୍ରେ ବଞ୍ଚିଗଲିଣି, ମୁଁ ଆଉ ଟଙ୍କା 50,000 ବଞ୍ଚିପାରିବି ନାହିଁ, 3 ଲକ୍ଷ ଟଙ୍କା ଆପଣ ଦେଇଦିଅନ୍ତୁ, ମୁଁ ଏ ଲାଇନ୍ ଛାଡ଼ିଦେବି, ଟୋଟାଲ ବମ୍ବେ ପଳେଇବି, ଓଡ଼ିଶାରେ ଆଉ କେବେ କାମ କରିବି ନାହିଁ, ମୁଁ ବମ୍ବେରେ କରିବି, ଓଡ଼ିଶାରେ କରିବିନି, ଓଡ଼ିଶା ପାଇଁ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଧୀରେ ଘରେ ଆଜ୍ଞା ହାତ ଗୋଡ଼ ଯାଇକି ବସିବି, ଆଉ ମୁଁ ଆଉ କାହିଁକି ଆଉ ନାଚିବି କାହିଁକି, ଏତେ ପାଲା ହବ କାହିଁକି, ରାନୀ ପଣ୍ଡା ଖୋଲିଦେଲା, ରାନୀ ପଣ୍ଡା ଦେଖେଇଦେଲା, ରାନୀ ପଣ୍ଡା ହେଇଗଲା, ରାନୀ ପଣ୍ଡାରେ ଟିପା ଲାଗିଛି। ସାର୍ ଆପଣ ଗୋଟେ କାମ କରନ୍ତୁ, ଏଭଳିଆ କରିଦିଅନ୍ତୁ, ନହେଲେ ଆଉ ଗୋଟେ କଥା କହିବି ସାର୍, ଆପଣଙ୍କୁ ପୁରା ବିନ୍ଧେରେ ବାଜିବ, ବାହା ହେଇଯାଉନାହାନ୍ତି ମୋତେ, ବହୁତ ବଢ଼ିଆ ହେବ, ଆପଣ ତ ବାହା ହେଇନାହାନ୍ତି, ମୁଁ ତ ବାହା ହେଇନି, ଗଲା ମିଶିକି ରାଜ୍ୟ ଶାସନ କରିବା ଆଉ କ'ଣ, କରିଦିଅନ୍ତୁ, ମୋତେ ଆଉ ସେତେବେଳେ କେହି କିଛି କହିବାକୁ ନଥିବ। ଆପଣ ନିନ୍ଦା ଶୁଣୁଛନ୍ତି, ମୁଁ ବି ଶୁଣୁଛି, ମୁଁ ବି ଆପଣଙ୍କ ସାଙ୍ଗରେ ଶୁଣିବି, ଆପଣ ଘରେ ବସିବେ, ମୁଁ ରାଜ୍ୟ ଚଲେଇବି। ଶୁଣନ୍ତୁ, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ଏତେ ସବୁ କହିସାରିଲାଣି, କହିସାରିବା ପରେ ଯଦି କିଛି ଆକ୍ସନ୍ ନିଆଯାଉନାହିଁ, ତାପରେ ମୁଁ କ'ଣ କରିବି, ମୁଁ ଜାଗା ମୁଣ୍ଡରେ ଖେଳ କରିବି, ସେଇଟା ଦେଖିବେ ମନ୍ତ୍ରୀ ଦେଖିବେ ଆମର। ଶୁଣନ୍ତୁ, ମୁଁ ଆଗରୁ କହିଥିଲି ବି 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ମହାରଥୀ ସାର୍ ଆପଣଙ୍କର ବହୁତ ଦମ୍ ଅଛି, ଆପଣଙ୍କର ବହୁତ ଦମ୍, ଆପଣଙ୍କ ଦମ୍ରେ ମୋତେ ନଚେଇ ଦେବେ, ସାରା ଓଡ଼ିଶାକୁ ନଚେଇ ଦେବେ। ଆପଣ ସାରା ଓଡ଼ିଶାକୁ କ'ଣ, ଓଡ଼ିଶାକୁ ଯିଏ ଚଲାଉଛି ତାକୁ ବି ଆପଣ ନଚେଇ ଦେଇଛନ୍ତି। ମୁଁ ଆପଣଙ୍କୁ କିଛି କହୁନି, ଖାଲି ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ମୋତେ ନ୍ୟାୟଟି ଦେଇଦିଅନ୍ତୁ, ବାସ୍। ମୁଁ ଆପଣଙ୍କୁ ଇଙ୍ଗିତ କରୁନି କି ଆପଣଙ୍କୁ ମୁଁ ବ୍ଲେମ୍ କରୁନାହିଁ, ମୁଁ ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି ଏବେ ବି ସମ୍ମାନ କରୁଛି, ଆଗକୁ ବି ମୋ ସମ୍ମାନ ଜାରି ରହିବ। ଆଉ ମୁଁ ଏଇଠି ବି ସ୍ପଷ୍ଟ କରିଦେଉଛି, ଯାତ୍ରାରେ ବହୁତ ଯାତ୍ରା କଳାକାରଙ୍କୁ ମୁଁ ବହୁତ ସମ୍ମାନ କରେ, ସେମାନେ ବି ମୋତେ ବହୁତ ସାଥ ସପୋର୍ଟ ଦିଅନ୍ତି। ଯଦି ଯାତ୍ରା କଳାକାରଙ୍କ ସପୋର୍ଟ ନଥାନ୍ତା, ଯଦି କମିଟିବାଲାଙ୍କ ସପୋର୍ଟ ନଥାନ୍ତା, ପ୍ରଯୋଜକ ମ୍ୟାନେଜମେଣ୍ଟର ସପୋର୍ଟ ନଥାନ୍ତା, ତାହେଲେ ରାନୀ ପଣ୍ଡା ଯାତ୍ରା ଜଗତରେ ଠିଆ ହେବାର ସୁଯୋଗ ପାଇନଥାନ୍ତା। ଏମିତିରେ ବି ମୁଁ
ଆସନ୍ତା ବର୍ଷ ଛାଡ଼ିଦେଲେ ମୁଁ ତହିଆର ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ଛାଡ଼ିଦେଉଛି, ମୁଁ ଟୋଟାଲ୍ ଓଡ଼ିଶା ହିଁ ଛାଡ଼ିଦେବି, କେବଳ ସିରିଏଲ୍ କରିବି, ଫିଲ୍ମ କରିବି, ଯାତ୍ରା ଜଗତରେ ମୁଁ ଆଉ ପାଦ ଦେବି ନାହିଁ। ମୁଁ ଏଇଟା ଗୋଟେ ଏଇଟା ନୁହେଁ କି ଏଇସବୁ କଣ୍ଟ୍ରୋଭର୍ସି ହେଉଛି ବୋଲି, ସେଇଟା ଭିତରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଯାତ୍ରା ପ୍ରତି। ମୁଁ ବହୁତ ଆଜ୍ଞା ଯାତ୍ରାକୁ ଆସିଲି, ଯେତିକି ବାମ୍ଫ ପୋଲିଓ ଟୀକା ସବୁ ନେଲି। ଆଜ୍ଞା ନମସ୍କାର ଯାତ୍ରାକୁ, ଯାତ୍ରା କଳାକାରକୁ ନମସ୍କାର। ଆଜ୍ଞା ଆପଣ ପ୍ରଶାସନ କେତେ ବଡ଼ ପ୍ରହସନ କରୁଛନ୍ତି, ନାଁଟା ପ୍ରଶାସନ, ପ୍ରହସନ ପ୍ରବଳ ଆପଣଙ୍କର, କେମିତି କରୁଛନ୍ତି ଆଜ୍ଞା ମୁଁ ଜାଣିଗଲି। ମୋତେ ଅଭଦ୍ର ସଜେଇ ଆପଣ ବର୍ତ୍ତମାନ ଭଦ୍ର ହୋଇଯାଇଛନ୍ତି। ଆବେ ଆପଣଙ୍କୁ ଅଶେଷ ଅଶେଷ କଳିଙ୍ଗ ସେନା ନାରୀ ସଚେତନ ସୁରକ୍ଷା ମଞ୍ଚ, ଏମାନଙ୍କର ଭୂମିକା କ'ଣ ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି ଆପଣ ଲଭଲି ମ୍ୟାଡାମ ଏ ସମସ୍ତଙ୍କୁ ନେଇକି? ଆର ବର୍ଷ ଯେଉଁ କାଣ୍ଡ କରିଥିଲେ ପୋଷ୍ଟର ଚିର ଏଇଟା କର ସେଟା କର ଆକୁ ତାକୁ ଭିତରକୁ ନିଅ ଜେଲ୍ ପଠେଇ ଦିଅ ଥାନାକୁ ନିଅ ଯେଉଁ କରିଥିଲେ, କାହିଁ ଏଗୁଡ଼ା ତ କରୁନାହାନ୍ତି ସେମାନେ? କରନ୍ତୁ, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ପ୍ରକୃତ ନ୍ୟାୟରେ ଯାଉଛନ୍ତି, ତାହେଲେ ସେ ନ୍ୟାୟ କରନ୍ତୁ ନା, ନ୍ୟାୟ ଦିଅନ୍ତୁ ନା ସେମାନେ। ଏ ନ୍ୟାୟଟା ସମସ୍ତଙ୍କ ପାଇଁ ନା, କେବଳ ମାନେ ଜଣଙ୍କ ପାଇଁ ଖାଲି ଠିପା ବଡ଼ା ହେଇଛି? କେବଳ ରାନୀ ପଣ୍ଡାକୁ ହିଁ ବ୍ୟାନ୍ କରାଯିବ? ରାନୀ ପଣ୍ଡା ହିଁ ଅଶ୍ଳୀଳ କରୁଛି, ରାନୀ ପଣ୍ଡା ଗଣଦୁଷ୍କର୍ମ, ଯେତେ ରେପ୍ ମର୍ଡ଼ର ହେଉଛି ସେଥିପାଇଁ ରାନୀ ପଣ୍ଡାର ଦାୟୀ? ଆଚ୍ଛା ନିର୍ଭୟା କାଣ୍ଡ ଯେଉଁ ହେଇଥିଲା 7 ବର୍ଷ ତଳେ, ସେତେବେଳେ ବି କ'ଣ ଯାଇଥିଲା ରାନୀ ପଣ୍ଡା ଦିଲ୍ଲୀ କହିଥିଲା ସେ ଲୋକମାନଙ୍କୁ, ଆଜ୍ଞା ଆସ ଟୋକିମାନଙ୍କୁ ରେପ୍ କର କହିଥିଲା କି? ଆଁ ଯେଉଁଦିନ ବେଶିଆ କୋଠି ଉଠିଯିବ ସେଦିନ ସତୀ ନାରୀମାନଙ୍କର ଇଜ୍ଜତ ରହିବ ନାହିଁ। ମୁଁ ବହୁତ ସୋସିଆଲ ମିଡ଼ିଆରେ ବହୁତ ମଞ୍ଚ ଉପରେ ବି କହିଛି, ଆଜି ରାନୀ ପଣ୍ଡା ନିଜର ଦେହକୁ ଦେଖାଉଛି ବୋଲି, ଅନ୍ୟକୁ ଆକର୍ଷିତ କରୁଛି ବୋଲି ନିଜ ଆଡ଼କୁ କିଛି ମାଆ ଭଉଣୀମାନେ ମଚି ଯାଇଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ରାନୀ ପଣ୍ଡା ସମାଜକୁ ଦୂଷିତ କରିଦେଉଛି, ନାରୀ ଜାତିର କଳଙ୍କ, ନାରୀ ଜାତି ତା ପାଇଁ ବଦନାମ ହେଇଯାଉଛି, ତା ପାଇଁ ବୋଲି ଗଣ ଦୁଷ୍କର୍ମ ହେଉଛି, ଆଜ୍ଞା ସେଇଟା ନୁହଁ, ଯେତିକି ହେଉନି ଆହୁରି ବଢ଼ିଯିବ। ଠିକ୍ ଅଛି ମୁଁ ଛାଡ଼ିଦେଉଛି ଏ ଲାଇନ୍, ମୋତେ ବଣ୍ଡ ପେପର୍ରେ ସାଇନ୍ ଗୋଟେ ଦେଇଦେବେ କି ରାନୀ ପଣ୍ଡା ଏ ଲାଇନ୍ ଛାଡ଼ିଦେଲା ପରେ ଆଉ ଗଣ ଦୁଷ୍କର୍ମ ହେବ ନାହିଁ, ରେପ୍ ହେବନି, ମର୍ଡ଼ର ହେବନି, କିଛି ହେବନି, ଦେଇଦିଅନ୍ତୁ, ମୁଁ ଲାଇନ୍ ଛାଡ଼ିଦେବି। ସାର୍ ଆପଣ ଗୋଟେ କାମ କରନ୍ତୁ, ମୋତେ 3 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ, ମୁଁ ଘରେ ବସିବି ନା। ଆପଣଙ୍କ ପିଏ ରଖିଦିଅନ୍ତୁ, ମୁଁ ତ କହିଲି 3ଟା ଅପ୍ସନ୍ ଦେଲି, ଆଉ ଏକରେ ମୋତେ ବାହା ହୁଅନ୍ତୁ, ନହେଲେ ମୋତେ ପିଏ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ୍ତ୍ରୀ ପଦ ଛାଡ଼ିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଚଲାଉଛି ଦେଶ। ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ସାର୍ ଆପଣଙ୍କୁ ଜୁହାର ଆଜ୍ଞା।